ରାତି ପାହିଲେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ ଶ୍ରୀକ୍ଷେତ୍ରରେ। ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନ, ଭିଡ଼ ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସ୍ନାନ ପୂର୍ଣ୍ଣିମା ପାଇଁ 70 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଅଭିଜ୍ଞ ଅଧିକାରୀମାନେ ମଧ୍ୟ ମୁତୟନ ରହିବେ। ତେବେ ସ୍ନାନଯାତ୍ରା ସମୟରେ ପୋଲିସର ଭୂମିକା କିଭଳି ରହିବ ସେ ନେଇ ବରିଷ୍ଠ ପୋଲିସ ଅଧିକାରୀମାନେ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆଠାରେ ସମସ୍ତ ବ୍ୟବସ୍ଥା ସମ୍ପର୍କରେ ବୁଝାଇବେ। ବରିଷ୍ଠ ପୋଲିସ ଅଧିକାରୀ ତଥା ADG ଦୟାଲ ଗଙ୍ଗୱାର, ଡାଇରେକ୍ଟର କଣ୍ଟେଲିଜେନ୍ସର ସୋମେନ୍ଦ୍ର ପ୍ରିୟଦର୍ଶୀ, କେନ୍ଦ୍ରାଞ୍ଚଳ IG ସଞ୍ଜୟ କୁମାର କୌଶଳ, SP ପିନାକ ମିଶ୍ରଙ୍କ ସହ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। କାଲି ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବାକୁ ଯାଉଛି। ଆପଣ ଜାଣିଛନ୍ତି ଯେ ଦେବସ୍ନାନ ପୂର୍ଣ୍ଣିମା ହେଉଛି ରଥଯାତ୍ରା ଆଦ୍ୟ ପର୍ବ। କାଲିଠାରୁ ସମ୍ପୂର୍ଣ୍ଣ ରଥଯାତ୍ରାର ପ୍ରକ୍ରିୟା ଆରମ୍ଭ ହେବ। ତେଣୁକରି କାଲି ଆମେ ଆଶା କରୁଛୁ ଯେ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଜନସମାଗମ ହେବ। ପୁରୀରେ ବ୍ୟବସ୍ଥିତ ଦର୍ଶନ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ, ତାକୁ ଏନ୍ସ୍ୟୁର୍ କରିବା ପାଇଁ ଆମ ଡିଷ୍ଟ୍ରିକ୍ଟ ପୁରୀ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି। ପୋଲିସ ଆରେଞ୍ଜମେଣ୍ଟର ଯେଉଁ ପୋଲିସ ବ୍ୟବସ୍ଥା ଗ୍ରହଣ କରାହେଇଛି, ତାର ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ ହେଲା, ଶ୍ରୀମନ୍ଦିର ଭିତର ବେଢ଼ାରେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାହେଇଛି, ଶ୍ରୀମନ୍ଦିର ବାହାରେ ଏବଂ ଚତୁଃପାର୍ଶ୍ୱରେ ଗୋଟେ ବ୍ୟବସ୍ଥା ପୋଲିସ ଆରେଞ୍ଜମେଣ୍ଟ ହେଇଛି, ଟ୍ରାଫିକ୍ ଆରେଞ୍ଜମେଣ୍ଟ ସ୍ୱତନ୍ତ୍ର ଭାବରେ ହେଇଛି, ଯେଉଁମାନେ ସବୁ ବାହାରୁ ଦର୍ଶନ କରି ଆସିବେ VIP ଆରେଞ୍ଜମେଣ୍ଟ ଗୋଟେ ସିକ୍ୟୁରିଟି ଦୃଷ୍ଟିକୋଣ ରହିଛି, ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ତାଙ୍କ ପାଇଁ ଗୋଟେ ତାଙ୍କୁ ଫେସିଲିଟେଟ୍ କରିବା ପାଇଁ, ତାଙ୍କର ଦର୍ଶନକୁ କିପରି ବ୍ୟବସ୍ଥିତ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାହେଇଛି, କଣ୍ଟିଜେନ୍ସି ଆରେଞ୍ଜମେଣ୍ଟ ଯଦି କିଛି ଅସୁବିଧା ହୁଏ ତାକୁ କେମିତି ମୁକାବିଲା କରାଯାଇପାରିବ ତା ପ୍ରତି ବି ଗୋଟେ ଆମର ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାହେଇଛି। ତ ସମୁଦାୟ ଆମେ ଏଇସବୁ ଜିନିଷ ଦୃଷ୍ଟିରେ ରଖି ପୋଲିସ ବ୍ୟବସ୍ଥା ଗ୍ରହଣ କରିଛୁ। ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଯେଉଁ ସାଧାରଣ ଶ୍ରଦ୍ଧାଳୁମାନେ ଆମର ଯେଉଁ ମର୍ଚିକୋଟ ପାଖରୁ ଗୋଟେ ବ୍ୟାରିକେଡ୍ ହେଇଛି ଶ୍ରୀକୃଷ୍ଣା ସିନେମା ହଲ୍ ଛକରୁ, ସେଇ ବ୍ୟାରିକେଡ୍ ଦେଇ ସେମାନେ ପ୍ରବେଶ କରିବେ, ବ୍ୟାରିକେଡ୍ ଦେଇ ପ୍ରବେଶ କରିବେ ଏବଂ ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ତାଙ୍କର ପ୍ରବେଶ ଅଛି। ଶ୍ରୀମନ୍ଦିର ଭିତରେ ପ୍ରବେଶ କଲା ପରେ ଭିତର ଗୁମୁଟି ଦେଇ ଆପଣଙ୍କର ବାମ ପାର୍ଶ୍ୱରେ ସେମାନେ ବିମଳା ମନ୍ଦିର ଏବଂ ଲକ୍ଷ୍ମୀ ମନ୍ଦିର ହେଇ ତାପରେ ଘୋଡ଼ଦ୍ୱାର ହେଇ ସେମାନେ ସ୍ନାନ ବଜେ। ଯେଉଁମାନେ ଟିକେଟଧାରୀମାନେ ଏବଂ ଅନ୍ୟାନ୍ୟ ଯେଉଁ ଗେଷ୍ଟ ଆସିବେ ତାଙ୍କୁ ଦକ୍ଷିଣ ଦ୍ୱାରରେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଟିକେଟଧାରୀମାନେ ଦକ୍ଷିଣ ଦ୍ୱାରରେ ପ୍ରବେଶ କରିବେ ଏବଂ କିଛି ଲୋକ ଆମ ଯେଉଁ ଭୋଗମଣ୍ଡପ ପାଖରେ ଗୋଟେ ବ୍ୟାରିକେଡିଂ ଥିବ ସେଇଠି କିଛି ଲୋକ ରହିବେ ଏବଂ ଅନ୍ୟ କିଛି ଲୋକ ବିମଳା ମନ୍ଦିର ଏବଂ ଲକ୍ଷ୍ମୀ ମନ୍ଦିର ଦେଇ ଯେଉଁ କୀର୍ତ୍ତନ ଚକଡ଼ା ଅଛି ସେଠି ଗୋଟେ ଆମ ବ୍ୟାରିକେଡ୍ ରହିବ। ଆମର ଆଭିମୁଖ୍ୟ ହେଲା ଯେ ମହାପ୍ରଭୁଙ୍କ ଯେତେବେଳେ ପହଣ୍ଡି ହେବ ସେଇ ରାସ୍ତାଟାକୁ କ୍ଲିଅର ରଖିବା, ସେଥିପାଇଁ ଆମେ ସେ ଦୁଇଟି ଜାଗାରେ ଶ୍ରଦ୍ଧାଳୁଙ୍କୁ ବା ଯେଉଁମାନେ ଦର୍ଶନ କରି ଆସିବେ ତାଙ୍କୁ ଅଟକେଇକି ରଖିବୁ ଏବଂ ପହଣ୍ଡି ବିଜେ ପରେ ସ୍ନାନ ବେଦକୁ ଚତୁର୍ଦ୍ଧାମୂର୍ତ୍ତି ବିଜେ ହେଲା ପରେ ସେଇ ଲୋକମାନେ ଘୋଡ଼ଦ୍ୱାର ଦେଇ ଯଥାରୀତି ଯେଉଁ ବ୍ୟବସ୍ଥା କରାହେଇଛି ସେମିତି ଦର୍ଶନ ସେମାନେ କରିବେ। ତ ଏଇଟା ହେଉଛି ମନ୍ଦିରର ଭିତରର ବ୍ୟବସ୍ଥା। ମନ୍ଦିର ବାହାରେ ମୁଁ ଆପଣଙ୍କୁ କହିଲି ଯେ ଶ୍ରୀକୃଷ୍ଣା ସିନେମା ହଲ୍ ଛକରୁ ଆମର ଗୋଟେ ବ୍ୟାରିକେଡ୍ ଅଛି, ତ ମୁଖ୍ୟତଃ ମର୍ଚିକୋଟ ଛକ ପରେ ଏବଂ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଆମେ ତାକୁ ନୋ ଭେହିକିଲ୍ ଜୋନ୍ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ, କିନ୍ତୁ କିଛି କିଛି ଜାଗାରେ ଆମକୁ ଯେମିତି ଏମର୍ଜେନ୍ସି ଭେହିକିଲ୍ ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ପାସ୍ ଇସ୍ୟୁ କରାହେଇଛି ସେବାୟତମାନଙ୍କ ପାଇଁ, ମିଡ଼ିଆ ବନ୍ଧୁମାନଙ୍କ ପାଇଁ ଏବଂ JTP ଜଗନ୍ନାଥ ଟେମ୍ପଲ୍ ପୋଲିସର କର୍ମକର୍ତ୍ତାମାନଙ୍କ ପାଇଁ ଏବଂ ଯେଉଁ ସବୁ ଅଧିକାରୀମାନେ ଏହି ସ୍ନାନ ପୂର୍ଣ୍ଣିମାରେ ଓତପ୍ରୋତ ଭାବରେ ଜଡ଼ିତ ଥିବେ, ଶ୍ରୀଜଗନ୍ନାଥ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନର ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନର ହୁଅନ୍ତୁ, ତାଙ୍କୁ ସ୍ୱତନ୍ତ୍ର ଭାବରେ ଭେହିକିଲ୍ ପାସ୍ ଦିଆହେଇଛି, ସେମାନେ ମର୍ଚିକୋଟ ଛକ ପରେ ତାଙ୍କ ଭେହିକିଲ୍ ନେଇପାରିବେ। କିନ୍ତୁ ଯଦି ଆମେ ଅନୁଭବ କରିବୁ ଯେ ବେଶୀ କଞ୍ଜେସନ୍ ହେଉଛି କିମ୍ବା ଟ୍ରାଫିକ୍ ଭିଡ଼ ହେଉଛି ତାକୁ ମଧ୍ୟ ଆମେ ବାରଣ କରିବୁ। ଏବଂ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଆପଣ ଜାଣିଛନ୍ତି ଯେ ଆମର ମୁଖ୍ୟ ପାର୍କିଂ ଗୁଡ଼ିକ ହେଲା ଗୋଟେ JBPC ଜଗନ୍ନାଥ ବଲ୍ଲଭ ପାର୍କିଂ ଏବଂ ତତ୍ ସଙ୍ଗେ ସଙ୍ଗେ ଜେଲ୍ ରୋଡ୍ ପାର୍କିଂ ଏବଂ ଟୁ ହ୍ୱିଲର ପାଇଁ, ମୁଖ୍ୟତଃ ଟୁ ହ୍ୱିଲର ପାଇଁ ଆମର ନାୟକ ପ୍ଲାଜା ଠାରୁ ରାଇଟ୍ ହ୍ୟାଣ୍ଡ ଇଷ୍ଟର୍ନ ସାଇଡ଼୍ରେ ଫାର୍ଷ୍ଟ ମୋଟରସାଇକେଲ ରଖିବା ପାଇଁ ଆମେ ବ୍ୟବସ୍ଥା କରିଛେ। ତାପରେ ସେଇଟା ଯଦି ଯେତେବେଳେ ଫୁଲ୍ ହେଇଯିବ ବା କିଛି କଞ୍ଜେସନ୍ ହେଲେ ଆମେ ଶ୍ରଦ୍ଧାବାଲି ପଟରେ ବି ବହୁତ ଗୁଡ଼ାଏ ମୋଟରସାଇକେଲ
ରଖିପାରିବା। ଯେଉଁ ସବୁ ରେଗୁଲାର ବସେସ୍ ଆସିବ ଭୁବନେଶ୍ୱର ସାଇଡ଼ରୁ ତାକୁ ସେମାନେ ଯାଇପାରିବେ ବସ୍ଷ୍ଟାଣ୍ଡକୁ, ତାଙ୍କ ପାଇଁ କୌଣସି କଟକଣା ନାହିଁ। ଦ୍ୱିତୀୟ ହେଲା ଯେଉଁ ସବୁ ପ୍ରୋଟୋକଲ୍ ଭେହିକଲ୍ସ ବା ଗେଷ୍ଟ ମାନେ ଆସିବେ ତାଙ୍କୁ ଆମେ ଜେବିପିସିରେ ଜାଗା ଦେଇଛୁ। ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।